ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର କୋରାପୁଟ ଝଲକ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମଙ୍ଗଳବାର। ଆଜିର ଟପ୍ 5 ନ୍ୟୁଜ୍ ଦେଖିବା। ନ୍ୟୁଜ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗିବ, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଉ ସେୟାର କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1ରେ ରହିଛି, ଘରକୁ ଗଲେ ଲତା ମଙ୍ଗେଶକର। ଦୀର୍ଘ 28 ଦିନ ଧରି ବଲିଉଡ ସିଙ୍ଗର ଲତା ମଙ୍ଗେଶକରଙ୍କ ଦେହ ବହୁତ ଅସୁସ୍ଥ ଥିଲା। ତାଙ୍କେ ମେଡିକାଲ ରହୁଥିଲେ, କିନ୍ତୁ ଦେହ ଭଲ ହେବା ଯୋଗୁଁ ଘରକୁ ଚାଲି ଯାଇଛନ୍ତି। ସେ ତାଙ୍କର ସମସ୍ତ ଫ୍ୟାନକୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ନମ୍ବର 2ରେ ଦେଖିବା, ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ, ଯେପରି ପିଆଜ ଏବଂ ଆଳୁର ଦର ବୃଦ୍ଧି ଯୋଗୁଁ, ଜୟପୁରରେ ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ଷ୍ଟ୍ରାଇକ୍ କରିଥିଲେ ଏବଂ ସେ ସବ୍ କଲେକ୍ଟରଙ୍କୁ ଦାବିପତ୍ର ମଧ୍ୟ ଜଣାଇଛନ୍ତି। ନମ୍ବର 3ରେ ଦେଖିବା, ରାଜ୍ୟର ପ୍ରଥମ ମିଶନ ଶକ୍ତି ମେଳା ଉଦ୍ଘାଟନ ହୋଇଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତି ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଉଦ୍ଘାଟନ କରିଛନ୍ତି। ଏବଂ ନମ୍ବର 4ରେ ଦେଖିବା, ବାହାଘରରେ ପିଆଜ ଭେଟି। ଅନୁଗୁଳ ଜିଲ୍ଲାର ଏକ ବାହାଘରରେ ପିଆଜ ରେଟ୍ ବୃଦ୍ଧି ଯୋଗୁଁ ସମସ୍ତଙ୍କୁ ପିଆଜ, ବାହାଘରରେ ଭୋଜି ଖାଇବାକୁ ଆସିଥିବା ସମସ୍ତଙ୍କୁ ପିଆଜ ଉପହାର ଦେଇଛନ୍ତି। ଗୋଟେ ଚାଞ୍ଚଲ୍ୟକର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ନମ୍ବର 4ରେ ଦେଖିବା, ଏସ୍ଏସ୍ସି ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ସୂଚନା। ଏସ୍ଏସ୍ସି ଦ୍ୱାରା ସବ୍ ଇନ୍ସପେକ୍ଟର ପଦବୀ ବାହାରିଛି ଦିଲ୍ଲୀରେ 2745ଟି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏସ୍ଏସ୍ସି ୱେବସାଇଟ୍ରେ ଯାଇକି ଦେଖିପାରନ୍ତି। ସେମାନଙ୍କ ପାଇଁ ସବ୍ ଇନ୍ସପେକ୍ଟର ଦିଲ୍ଲୀ ଦ୍ୱାରା ନିଯୁକ୍ତି ବାହାରିଛି 2745ଟି। ତ ଆଜିର ଏଇ ଟପ୍ 5 ହେଡ଼ଲାଇନ୍ ସରିଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।